ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 6, ଯାହାକି ଆପଣ ଯଦି OISF ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ହିଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାହିଁକି ନା ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଥିବା MCQ question ସହିତ ସମାନ ଲେବୁଲ୍ର ମୁଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ସରେ ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, କୋଶ୍ଚିନ୍ ନମ୍ବର 1ରେ ଅଛି, ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ଏହି ବାକ୍ୟରେ କେଉଁଟି ଏକ ଅବ୍ୟୟ ପଦ? ଏହି ବାକ୍ୟରେ ଆମକୁ ଅବ୍ୟୟ ପଦ ବାଛିବା ପାଇଁ କହିଛି। ତାହେଲେ ଏ ବାକ୍ୟରେ ଆରମ୍ଭରୁ ଦେଖନ୍ତୁ, ହେ ମହାତ୍ମା, ଏଠି ହେ ଏକ ଅବ୍ୟୟ ପଦ, ଯାହାକି ଏକ ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହେ। ପୁଣି ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ନା, କ୍ୱେଶ୍ଚନ୍ ନମ୍ବର 2 କହୁଛି, ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି। ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି। ଏହି ବାକ୍ୟରେ ଦେଖନ୍ତୁ, ମଝିରେ ଗୋଟେ ସଂଯୋଜକ ଅବ୍ୟୟ ହେଉଛି ଯେ, ଯିଏକି ଦୁଇଟି ସରଳ ବାକ୍ୟକୁ ଯୋଡ଼ୁଛି, ସଂଯୋଜକ କରୁଛି। ତାହେଲେ ଦୁଇଟି ବାକ୍ୟର, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ ରେ ନା, ଯୌଗିକ ବାକ୍ୟ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାନ୍ତା, ତାହେଲେ ହେଇଯାଇଥାନ୍ତା ସରଳ ବାକ୍ୟ। ଯେହେତୁ ଏଠି ଦୁଇଟି ସରଳ ବାକ୍ୟର ସମାହାରରେ ଗୋଟେ ସଂଯୋଜକ ଅବ୍ୟୟ, ଯାହାକି ଯେ ଦୁଇଟି ସରଳ ବାକ୍ୟକୁ ଯୋଡ଼ୁଛି, ତାହେଲେ ଏଇ ବାକ୍ୟ ହେଇଯିବ ଆମର ଯୌଗିକ ବାକ୍ୟ। ଯେ, ମାତ୍ର, ଏବଂ, ଓ ଏଗୁଡ଼ା ଯଦି ଲାଗିଛି ବାକ୍ୟରେ, ତାହେଲେ ଆଖି ବନ୍ଦ କରିକି କହିବେ କି ଏସବୁ ହେଉଛି ଯୌଗିକ ବାକ୍ୟ। Question number 3। Question number 3ରେ କହିଛି, ନିମ୍ନୋକ୍ତ ସନ୍ଧିବିଚ୍ଛେଦମାନଙ୍କ ମଧ୍ୟରୁ କେଉଁଟିରେ ତ୍ରୁଟି ରହିଛି? ନିମ୍ନୋକ୍ତ ସନ୍ଧିବିଚ୍ଛେଦମାନଙ୍କ ମଧ୍ୟରୁ କେଉଁଥିରେ ତ୍ରୁଟି ରହିଛି? ମିନ୍ସ ଏଠି ସେ ଚାରିଟା ସନ୍ଧିବିଚ୍ଛେଦ କରିକି ଦେଇଛି, ଏମାନଙ୍କ ଭିତରୁ କେଉଁଠି ଭୁଲ ସେଇଟା ଆମେ ବାଛିବା। ନା, ସଂଯୁକ୍ତ ସାର ସଂସାର ପୁରା ଠିକ୍ ଅଛି। ନିହିଯୁକ୍ତ ଈକ୍ଷଣ ନିରୀକ୍ଷଣ, ଇଏ ବି ପରଫେକ୍ଟ ଅଛି। ସଂଯୁକ୍ତ କାର ସଂସ୍କାର, ଇଏ ବି ଠିକ୍ ଅଛି। କିନ୍ତୁ ପରିଯୁକ୍ତ ସ୍କାର ପରିଷ୍କାର, ଏ ଜାଗାରେ ଟିକେ ମିଷ୍ଟେକ୍ ଅଛି। ଧ୍ୟାନ ଦେଇ ଦେଖନ୍ତୁ, ପରିରେ କେବେ ଦୀର୍ଘଇକାର ହେବନି, ପରିରେ ସବୁବେଳେ ହସେଇକାର ହେବ। ତାହେଲେ ପରିଯୁକ୍ତ କାର ପରିଷ୍କାର, ଯଦି ହସେଇକାର ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଦୀର୍ଘଇକାର ଅଛି, ତେଣୁ ଏଇ କ୍ୱେଶ୍ଚନ୍ ପାଇଁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପରିଯୁକ୍ତକାର ପରିଷ୍କାରରେ ହିଁ ତ୍ରୁଟି ରହିଛି। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4ରେ ସେ କହୁଛି କି ନିମ୍ନୋକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ଶବ୍ଦଟି ସର୍ବନାମ ଚିହ୍ନଟ କର? ନିମ୍ନୋକ୍ତ ବାକ୍ୟରେ କେଉଁଟି ସର୍ବନାମ ଚିହ୍ନଟ କର? ତାହେଲେ ବାକ୍ୟ କ'ଣ ନା, ମୁଁ କୃତଜ୍ଞ ଆପଣ ମୋ ଲାଗି ଅପେକ୍ଷା କରିଛନ୍ତି। ମୁଁ କୃତଜ୍ଞ ଆପଣ ମୋ ଲାଗି ଅପେକ୍ଷା କରିଛନ୍ତି। ଏହି ବାକ୍ୟରେ ସର୍ବନାମ ପଦଟି ଆମେ ବାଛିବା। ଏ ଜାଗାରେ ଦେଖନ୍ତୁ, ମୁଁ ଏଠି ହେଉଛି, ମୁଁ ଏକ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଜାଗାରେ ଯିଏ ବସେ ତାକୁ ହିଁ ଆମେ ସର୍ବନାମ କହୁଛେ। ତାହେଲେ ମୁଁ କୃତଜ୍ଞ ଆପଣ ମୋ ଲାଗି, ଦେଖନ୍ତୁ, ଏଇ ମୋ ଗୋଟେ ଶବ୍ଦ ଯାହାକି ମୁଁ ବଦଳରେ ବସିଛି, ମୁଁ ନ ହେଇକି ମୁଁ ଜାଗାରେ ବସିଛି। ତାହେଲେ ମୁଁ କୃତଜ୍ଞ ଆପଣ ମୋ ଲାଗି ଅପେକ୍ଷା କରିଛନ୍ତି। ତାହେଲେ ଏଇ ମୋ ହେଇଯିବ ଏକ ସର୍ବନାମ ପଦ। ତାହେଲେ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ option number D. Next question ଚାଲନ୍ତୁ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି ଏକ ଜଳର ପ୍ରତିଶବ୍ଦ ନୁହେଁ? କେଉଁଟି ଏକ ଜଳର ପ୍ରତିଶବ୍ଦ ନୁହେଁ? ତାହେଲେ ଏମାନଙ୍କ ଭିତରେ ନିହାତି ଭାବରେ ଥିବ ତିନୋଟି ଜଳର ପ୍ରତିଶବ୍ଦ, ଆଉ ଗୋଟେ ଥିବ ଯିଏ ଆଉ କାହାର ପ୍ରତିଶବ୍ଦ ହେଇଥିବ। ତାହେଲେ ନୀର ହେଉଛି ଜଳର ପ୍ରତିଶବ୍ଦ, ଅମ୍ବୁ ମଧ୍ୟ ଜଳର ପ୍ରତିଶବ୍ଦ, ପୟ ମଧ୍ୟ ଜଳର ପ୍ରତିଶବ୍ଦ। କିନ୍ତୁ ଏଠି ଯେଉଁ କମଳ ଶବ୍ଦଟି ଅଛି, କମଳ ଜଳର ପ୍ରତିଶବ୍ଦ ନୁହେଁ। କମଳର ଅର୍ଥ ହେଉଛି ପଦ୍ମ। ଯଦି ଆପଣ କହିବେ ଅରବିନ୍ଦ ଶବ୍ଦର ଅର୍ଥ ହେଉଛି ପଦ୍ମ, ତାହେଲେ କମଳ, ଅରବିନ୍ଦ ଏଇସବୁ ପଦ୍ମର ପ୍ରତିଶବ୍ଦ। କିନ୍ତୁ ଜର, ନୀର, ଅମ୍ବୁ, ପୟ ଏଗୁଡ଼ା ସବୁ ହେଇଯିବ ଜଳର ପ୍ରତିଶବ୍ଦ। ତାହେଲେ ସେ କହୁଛି ଏମାନଙ୍କ ଭିତରୁ କେଉଁଟି ଜଳର ପ୍ରତିଶବ୍ଦ ନୁହେଁ। ତାହେଲେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି, ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦ କେଉଁ ବିଭକ୍ତି ବ୍ୟବହୃତ ହୋଇଛି ନିର୍ଣ୍ଣୟ କର। ଏଠି ଯେଉଁ ଛୋଟ ଝିଅ ଆଖିରୁ, ସିଏ ଆଖିରୁ ଅଣ୍ଡରଲାଇନ୍ କରିଦେଇଛି। ତ ଆଖିରୁ ଶବ୍ଦଟି କେଉଁ ବିଭକ୍ତିରେ ବ୍ୟବହୃତ ହେଇଛି ଆମକୁ ସେ ପଚାରିଛି। ତ ମୁଁ ଏଠି ଆପଣମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି କି ରୁ ଠାରୁ, ମାନଙ୍କ ଠାରୁ କେଉଁ ବିଭକ୍ତି? ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତି? ରୁ ଠାରୁ ମାନଙ୍କ ଠାରୁ ହେଇଯିବ ପଞ୍ଚମୀ ବିଭକ୍ତି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଦ୍ୱିତୀୟ ବିଭକ୍ତି ହେଇଥାନ୍ତା, ତାହେଲେ କୁଙ୍କୁ ମାନଙ୍କୁ ହେଇଥାନ୍ତା। ଯଦି ଚତୁର୍ଥୀ ବିଭକ୍ତି ହେଇଥାନ୍ତା, ତାହେଲେ କୁଙ୍କୁ ମାନଙ୍କୁ, ପାଇଁ, ନିମିତ୍ତ ଏସବୁ ବ୍ୟବହାର ହେଇଥାନ୍ତା। ଷଷ୍ଠୀ ବିଭକ୍ତି ସମ୍ବୋଧନ ପଦରେ ବ୍ୟବହୃତ ହୁଏ ଏବଂ ପଞ୍ଚମୀ ବିଭକ୍ତିରେ ରୁ ଠାରୁ ମାନଙ୍କ ଠାରୁ ବ୍ୟବହୃତ ହୁଏ। ତାହେଲେ ଆଖିରୁ ଶବ୍ଦଟି ହେଇଯିବ ପଞ୍ଚମୀ ବିଭକ୍ତି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା। ନେକ୍ସଟ କ୍ୱେଶ୍ଚିନ୍ କହିଛି କି ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। ଅପସନ୍ ଏ ଅଛି ଅନୁସନ୍ଧାନ, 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 ଅନୁସନ୍ଧାନ। ଯେତେବେଳେ ଶୁଦ୍ଧ କିମ୍ବା ଅଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଥିବ, ଆପଣ ଶବ୍ଦଟିକୁ ଆପଣ ନିଜ ମନରୁ କେମିତି ଲେଖିବେ, ସେଇଟା ଥରେ ଲେଖିଦେବେ। ଅନୁସନ୍ଧାନ ଆପଣ ଯଦି ଆପଣଙ୍କ ମନରୁ ଲେଖିବେ, ତାହେଲେ ଏମିତି ହେବ, ଅନୁସନ୍ଧାନ। ତାପରେ ଆପଣ ଏଇ ଅନୁସନ୍ଧାନକୁ ଖୋଜିବେ, ଏଇ ଅନୁସନ୍ଧାନ କେଉଁ ଅପସନ୍ରେ ଅଛି କି ନାହିଁ। ଅପସନ୍ରେ ଅଛି, ଦେଖନ୍ତୁ, ଅନୁସନ୍ଧାନ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ଅନୁସନ୍ଧାନ। ବାକି ତିନୋଟି, ଏଇ ଅନୁସନ୍ଧାନ ବି ହେବନି, ଏ ଅନୁସନ୍ଧାନ ବି ହେବନି, ଏ ଅନୁସନ୍ଧାନ ବି ହେବନି। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଠିଆରେ ଜଳ ଅଛି। ମାଠିଆରେ ଜଳ ଅଛି ରେଖାଙ୍କିତ ପଦଟି କେଉଁ କାରକ? ଏ ଜାଗାରେ ଦେଖନ୍ତୁ, ମାଠିଆରେ ଯେଉଁ ଅଛି, ତ ଏଇ ରେ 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 ଶବ୍ଦ ହିଁ ସୂଚେଇ ଦେବ ଆପଣଙ୍କର କି ଏହି ଶବ୍ଦଟି କେଉଁ କାରକରେ ଅନ୍ତର୍ଗତ। ରେ ଠାରେ ମାନଙ୍କ ଠାରେ କେଉଁ ବିଭକ୍ତି? ରେ ଠାରେ ମାନଙ୍କ ଠାରେ ହେଇଯିବ ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତିରେ, ସରି, ରେ ଠାରେ ମାନଙ୍କ ଠାରେ ହେଇଯିବ ଅଧିକରଣ କାରକ। କାହିଁକିନା ନିର୍ଦ୍ଦିଷ୍ଟ ଏକ ସ୍ଥାନ, ନିର୍ଦ୍ଦିଷ୍ଟ ଏକ କାଳ, ନିର୍ଦ୍ଦିଷ୍ଟ ଏକ ସମୟ ଯଦି ଦେଇଥିବ, ତାହେଲେ ରେ ଠାରେ ମାନଙ୍କ ଠାରେ ମିନ୍ସ ସପ୍ତମୀ ବିଭକ୍ତି, ଅଧିକରଣ କାରକ। ତାହେଲେ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କି ଚ ଛ ଜ ଝ ନିଅ କେଉଁ ପ୍ରକାର ବର୍ଣ୍ଣ? ଚ ଛ ଜ ଝ ନିଅ କେଉଁ ପ୍ରକାର ବର୍ଣ୍ଣ? ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଗୋଟେ, ଆପଣ ପଢ଼ିଛନ୍ତି ନା କଚଟ ତପ? କଚଟ ତପ, ତାପରେ କତା ମୁଦ, କତା ମୁଦ ମିନ୍ସ କ ଖ ଗ ଘ ଙକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ, ଚ ଛ ଜ ଝ ନ୍ୟକୁ ତାଲବ୍ୟ ବର୍ଣ୍ଣ କୁହାଯାଏ, ଟ ଠ ଢ ଢ ଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ, ତ ଥ ଦ ଧ ନକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ, ପ ଫ ବ ଭ ମକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ତାହେଲେ ମୋତେ ଏ ଜାଗାରେ କୁହନ୍ତୁ କି ଚ ଛ ଜ ଝ ନ୍ୟ କେଉଁ ପ୍ରକାର ବର୍ଣ୍ଣ? ତାଲବ୍ୟ ବର୍ଣ୍ଣ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା କ'ଣ ଅଛି ନା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନଛଡ଼ବନ୍ଧା ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ନଛଡ଼ବନ୍ଧା ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ଏକଜିଦିଆ, ଅନର୍ଥମୂଳ, ମନ୍ଦଭାଗ୍ୟ, ବାକୁବତା। ତାହେଲେ ନଛଡ଼ବନ୍ଧା ରୂଢ଼ିଟିର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକଜିଦିଆ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ କ'ଣ? ତ ଜୀବନ ମୂର୍ଚ୍ଛା ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ ଅପ୍ରାଣ ଉଦ୍ୟମ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 12 କହୁଛି କି ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନ ରାତି ଡ୍ୟାସ୍ ପରି ଘୋଷି ହେଉଛି। ସଠିକ୍ ରୂଢ଼ିଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଗୀତଟି ଏମିତି ତା ମନକୁ ପାଇଛି ଯେ ଦିନ ରାତି ସେ ଡ୍ୟାସ୍ ପରି ଘୋଷି ହେଉଛି। ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା, ବରଡ଼ା ପତ୍ର ପରି ଥରିବା, ଜୋକ ପରି ଲାଗିବା। ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୁଆ ପରି ଘଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ସେ ଶୁଆ ପରି ଘଷି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା କ'ଣ ଅଛି ନା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ବାକ୍ୟ? ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ଅଛି ନାସ୍ତି ସୂଚକ, ଅପସନ୍ ବି ଅଛି ପ୍ରଶ୍ନ ସୂଚକ, ଅପସନ୍ ସି ଅଛି ବିସ୍ମୟ ସୂଚକ, ଅପସନ୍ ଡି ଅଛି ଆଦେଶ ବା ଅନୁରୋଧ ସୂଚକ। ତାହେଲେ ଏହି ବାକ୍ୟରେ ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ନୁହେଁ, ନୁହନ୍ତି, ନାହିଁ, ଏଗୁଡ଼ା ସବୁ ଯେଉଁଠି ଆସିବ, ସିଏ ହେଇଯିବ ନାସ୍ତି ସୂଚକ ବାକ୍ୟ। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା। କ୍ୱେଶ୍ଚିନ୍ ନମ୍ବର 15, ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏହି ବାକ୍ୟରେ ସେ ପଚାରିଛି କର୍ତ୍ତା କିଏ? ମୁଁ କହିଥିଲି କର୍ତ୍ତା ପାଇବାର ଉପାୟ କ'ଣ ନା କ୍ରିୟାପଦ ପାଖକୁ ପ୍ରଥମେ ଯାଆନ୍ତୁ। ତାହେଲେ ଏହି ବାକ୍ୟରେ କ୍ରିୟାପଦ କିଏ? ତୋଳିଛନ୍ତି। ତୋଳିଛନ୍ତି, ତାହେଲେ କ୍ରିୟାପଦକୁ ଯଦି ଆମେ କିଏ ବୋଲି କ୍ୱେଶ୍ଚିନ୍ କରିବା, ଉତ୍ତରରେ ଆମକୁ ଯେଉଁଟା ମିଳିବ ସିଏ ହେଇଯିବ କର୍ତ୍ତା। ତାହେଲେ କିଏ ତୋଳିଛନ୍ତି ନା ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଟୋଟାଲି ଏଇଟା ହିଁ ଆସୁଛି। ମନ୍ଦିର ତୋଳିଛନ୍ତି, କିଏ ମନ୍ଦିର ତୋଳିଛନ୍ତି? ତାହେଲେ ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ଏଠି ଯେଉଁ ଜମିଦାରଙ୍କ ପୁତ୍ର ଅଛି, ସୁରେନ୍ଦ୍ର ସହିତ ସମ୍ବନ୍ଧିତ ହେଇକି ଅଛି। ତାହେଲେ ଏ ଜାଗାରେ କର୍ତ୍ତା କିଏ ହେଇଯିବ ନା ସୁରେନ୍ଦ୍ର। ଜମିଦାରଙ୍କ ପୁତ୍ର ହେବନି କିମ୍ବା ଜମିଦାରଙ୍କ ହେବନି କିମ୍ବା ପୁତ୍ର ମଧ୍ୟ ହେବନି। ଟୋଟାଲି ସେ ଜମିଦାରଙ୍କ ପୁତ୍ର ସମ୍ବୋଧିତ କରୁଛି କାହାକୁ? ସୁରେନ୍ଦ୍ରକୁ କରୁଛି। ତାହେଲେ ସୁରେନ୍ଦ୍ର ହେଇଯିବ କର୍ତ୍ତା ଏହି ବାକ୍ୟରେ। ତ 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୁରେନ୍ଦ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏହିପରି ଓଡ଼ିଆ mock test, Odia MCQ practice set ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।